ଯଦି କେତେବେଳେ ଜଲ୍ଦି କିଛି ହେଲ୍ଦି ନାସ୍ତା ବନେଇବାକୁ ଇଚ୍ଛା ହୁଏ ତ ପ୍ରଥମେ ଇଟିଲିର ନାମ ଆସିବ। ଆଜି ସୁଜିରେ ଇଟିଲି ବନେଇବା। ନା ଥିବ ବିରି ଚାଉଳ ଭିଜେଇବାର ଟେନସନ, ନା ଥିବ ବାଟିବା ପାଇଁ ଝିଞ୍ଜଟ। ଇଟିଲି ଖାଇବା ପାଇଁ ମନ କଲେ ଅଧା ଘଣ୍ଟା ଭିତରେ ହେଇଯିବ ରେଡ଼ି। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଅତି ସହଜରେ ସୁଜି ଇଟିଲି। ନମସ୍କାର, ମୋ ଚ୍ୟାନେଲ କବିତାଜ ଫୁଡ଼ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁଜି ଇଟିଲି ବନେଇବା ପାଇଁ ପ୍ରଥମେ ଗୋଟେ କପ୍ର ସୁଜି ନେବା। ଯଦି ମୋଟା ଦାନା ବାଲା ସୁଜି ହେଇଥିବ ତେବେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଯଦି ପତଳା ବାଲା ସୁଜି ତେବେ ଗ୍ରାଇଣ୍ଡିଙ୍ଗ କରିବା କିଛି ବି ଦରକାର ନାହିଁ। ମୁଁ ପତଳା ବାଲା ସୁଜି ନେଇଛି, ସେଥିରେ ଅଧା କପ୍ର ଦହି ଦେବା। ଦହି ପୁରା ଫ୍ରେଶ୍ ବାଲା ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମିଶାଇ ନେବା। ମୁଁ ଏଠି ଅଧା କପ୍ ପାଣି ଦେଇଛି, ପାଣି ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଘୋଡ଼େଇକି 15-30 ମିନିଟ ଯାଏ ରଖିଦେବା। ୟା ଭିତରେ ଆମେ ଗ୍ୟାସରେ ଇଟିଲି ଷ୍ଟାଣ୍ଡରେ ପାଣି ଦେଇ ବସାଇଦେବା। ପାଣି ଗରମ ହେବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଇଟିଲି ଛାଞ୍ଚରେ ତେଲ ଦେଇ ଚାରିଆଡ଼କୁ ଲଗାଇ ନେବା, ଯାହାଫଳରେ ଇଟିଲି ସେଥିରେ ଲାଗିଯିବ ନାହିଁ। ସୁଜି ଫୁଲିବା ଭିତରେ ଫଟାଫଟ ଏସବୁ କାମକୁ କରିନେବା। 15-20 ମିନିଟ ପରେ ସୁଜି ଫୁଲିଯାଇଛି। ଦେଖନ୍ତୁ ବ୍ୟାଟର ମୋଟା ହୋଇଯାଇଛି। ଆଉ ଟିକେ ପାଣି ଦେଇ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ଇଟିଲି ବ୍ୟାଟର ବନେଇବା। ଟୋଟାଲ 3/4 କପ୍ ପାଣି ଦେଲି। ଏଠି ମୁଁ ଗୋଟେ କପ୍ ସୁଜି, ଅଧା କପ୍ ଦହି, 3/4 କପ୍ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ବାସ୍ ଏତିକି ହିଁ ଦରକାର। ଏହି ସମୟରେ ଆମେ ଏଥିରେ ଦେବା ଇନୋ। ମୁଁ ଏଠି ଲେମନ୍ ଫ୍ଲେଭର ବାଲା ଇନୋ ନେଇଛି। ଇନୋ ମୁଁ ଏଠି ଅଧା ଚାମଚ ଦେଇଛି। ତାପରେ 2 ଟୋପା ପାଣି ଦେଇ ଭଲ ଭାବରେ ମିଶାଇ ନେବା। ଇଟିଲି ବ୍ୟାଟର ଏତିକି କନ୍ସିଷ୍ଟେନ୍ସି ରହିବା ଦରକାର। ଏବେ ଇଟିଲିର ଛାଞ୍ଚରେ ଫଟାଫଟ ଦେଇଦେବା ଆଉ ଇଟିଲି ଷ୍ଟାଣ୍ଡରେ ରଖିନେବା। ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଘୋଡ଼େଇକି ଇଟିଲି ସିଝିବା ଯାଏ ଅପେକ୍ଷା କରିବା। ଦଶରୁ 15 ମିନିଟ ପରେ ଚାମଚ ସାହାଯ୍ୟରେ ଦେଖିବା ଇଟିଲି ହୋଇଛି କି ନାହିଁ। ଦେଖନ୍ତୁ ପୁରା ପରଫେକ୍ଟ ହୋଇଛି, ଚାମଚରେ କିଛି ବି ଲାଗୁନି। ଏବେ ଷ୍ଟାଣ୍ଡରୁ ବାହାର କରିନେଇ ଛାଞ୍ଚରୁ ଇଟିଲି ଗୁଡ଼ିକ ବାହାର କରିନେବା। ଅଳ୍ପ ଥଣ୍ଡା ହେଲା ପରେ ଚାମଚ ସାହାଯ୍ୟରେ ଏହାକୁ ବାହାର କରିବା। ଗରମ ଥିଲାବେଳେ ବାହାର କଲେ ଲାଗିଯାଇପାରେ, ତେଣୁ ଥଣ୍ଡା ହେଲେ ବାହାର କରିବା। ଚାମଚ ସାହାଯ୍ୟରେ ବହୁତ ସହଜରେ ବାହାର କରିହେଇଯିବ। ବିରି ଚାଉଳରେ ଇଟିଲି ବନେଇଲେ ବହୁତ ସମୟ ଲାଗିଥାଏ, ତ ସାଙ୍ଗେ ସାଙ୍ଗେ ଇଟିଲି ଖାଇବା ପାଇଁ ମନ ହେଲେ ସଫ୍ଟ ସୁଜିର ଇଟିଲି ଅଧା ଘଣ୍ଟା ଭିତରେ ହୋଇଯିବ। ଏବେ ଇଟିଲିକୁ ସର୍ଭ କରିବା। ଇଟିଲି ସହିତ ଆଳୁ ମଟର ତରକାରୀ କରିକି ଖାଇପାରିବେ ବା ନଡ଼ିଆ ଚଟଣି ମଧ୍ୟ ବି ଖାଇପାରିବେ। ତ ଆମର ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ତିଆରି ହୋଇଗଲା। ଦେଖନ୍ତୁ ଇଟିଲି ଆମର କେତେ ସଫ୍ଟ ହୋଇଛି ମୁଁ ଦେଖାଉଛି। ଦେଖନ୍ତୁ ପୁରା ଜାଲିଦାର ଲାଗୁଛି। ତ ଏଇ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ପ୍ରଥମରୁ ଶେଷ ଯାଇ ଦେଖିଥିବାରୁ ଧନ୍ୟବାଦ।